ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ଏହାକୁ ନେଇ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରସ୍ତୁତି। ତେବେ ବାତ୍ୟା ଆସିବା ପୂର୍ବରୁ ଏବଂ ବାତ୍ୟା ସମୟରେ କ'ଣ କରିବା ଜରୁରୀ, ଆସନ୍ତୁ ଜାଣିବା। ବାତ୍ୟା ସମ୍ପର୍କିତ ଖବର ମିଳିବା ପରେ ପ୍ରଥମେ ଆପଣଙ୍କ ବାସଗୃହର ଅବସ୍ଥା ସଠିକ୍ ଅଛି ନା ନାହିଁ, ସେ ନେଇ ଯାଞ୍ଚ କରି ନିଅନ୍ତୁ। ବାତ୍ୟା ସମ୍ପର୍କିତ ଖବର ସହ ପ୍ରତି ମିନିଟ୍ରେ ଅବଗତ ରୁହନ୍ତୁ। ଘରେ ଯଦି ଛୋଟ ପିଲା ରହିଛନ୍ତି, ସେମାନଙ୍କୁ ବାତ୍ୟା ବିଷୟରେ ଜଣାଇବା ସହ ଭୟଭୀତ ନ ହେବାକୁ କୁହନ୍ତୁ। ବାତ୍ୟା ସମୟରେ କିପରି ସୁରକ୍ଷିତ ରହିବେ, ସେ ନେଇ ସମସ୍ତଙ୍କୁ ସଚେତନ କରାନ୍ତୁ। ପାଖରେ ଟର୍ଚ୍ଚ, କିରୋସିନ ଏବଂ ବ୍ୟାଟେରୀ ଚାଳିତ ଲାଇଟ୍ ରଖିବା ଜରୁରୀ। ଖାଦ୍ୟ, ଜଳ ଏବଂ ଜରୁରୀ ଔଷଧ ମଧ୍ୟ 7 ଦିନ ପାଇଁ ପାଖରେ ରଖିବା ଆବଶ୍ୟକ। ପରିବାର ଲୋକଙ୍କ ଫଟୋ ମଧ୍ୟ ରଖିବା ଜରୁରୀ। ନିଜର ବ୍ଲଡ ଗ୍ରୁପ ବିଷୟରେ ମଧ୍ୟ ଅବଗତ ହୋଇଯାଆନ୍ତୁ। ଯେତେବେଳେ ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି, ଏହା ପୂର୍ବରୁ ଜରୁରୀ ସାମଗ୍ରୀ ପାଖରେ ରଖିନିଅନ୍ତୁ। ଯଦି କିଛି ଜରୁରୀ ଡକୁମେଣ୍ଟ ଆପଣଙ୍କ ଘରେ ଅଛି